Welcome to latest GK. Hi ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ, ଅଯୋଧ୍ୟାର ରାମ ମନ୍ଦିର ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ। ଆଜି ଆମେମାନେ ରାମ ମନ୍ଦିରର 12ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀରାମ। ଆଜିର ପ୍ରଥମ ପ୍ରଶ୍ନ, ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ ଫୁଟ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ ଫୁଟ? ଅପସନ୍ ଏ 161 ଫୁଟ, ଅପସନ୍ ବି 150 ଫୁଟ, ଅପସନ୍ ସି 189 ଫୁଟ, ଅପସନ୍ ଡି 251 ଫୁଟ। ଏଥିମଧ୍ୟରୁ ସଠିକ୍ ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 161 ଫୁଟ। ଅଯୋଧ୍ୟାର ଶ୍ରୀରାମ ମନ୍ଦିରର ଉଚ୍ଚତା 161 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ କେତେ ବର୍ଷ ଲାଗିଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଯୋଧ୍ୟାର ରାମ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 3.5 ବର୍ଷ, ଅପସନ୍ ଡି 4 ବର୍ଷ। ଏଥିମଧ୍ୟରୁ ସଠିକ୍ ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 3.5 ବର୍ଷ। ଅଯୋଧ୍ୟାର ରାମ ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ 3.5 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର କେତେ ଏକର ଜମିରେ ନିର୍ମାଣ ହୋଇଛି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଯୋଧ୍ୟାର ରାମ ମନ୍ଦିର କେତେ ଏକର ଜମିରେ ନିର୍ମାଣ ହୋଇଛି? ଅପସନ୍ ଏ 20 ଏକର, ଅପସନ୍ ବି 57 ଏକର, ଅପସନ୍ ସି 20 ଏକର, ଅପସନ୍ ଡି 10 ଏକର। ଏଥିମଧ୍ୟରୁ ସଠିକ୍ ଉତ୍ତର କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 10 ଏକର। ଅଯୋଧ୍ୟାର ରାମ ମନ୍ଦିର 10 ଏକର ଜମିରେ ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 100 କୋଟି, ଅପସନ୍ ବି 300 କୋଟି, ଅପସନ୍ ସି 500 କୋଟି, ଅପସନ୍ ଡି 200 କୋଟି। କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 300 କୋଟି। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରର କେତୋଟି ସ୍ତମ୍ଭ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଯୋଧ୍ୟା ରାମ ମନ୍ଦିରର କେତୋଟି ସ୍ତମ୍ଭ ଅଛି? ଅପସନ୍ ଏ 410ଟି, ଅପସନ୍ ବି 422ଟି, ଅପସନ୍ ସି 380ଟି, ଅପସନ୍ ଡି 392ଟି। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 392ଟି। ଅଯୋଧ୍ୟା ରାମ ମନ୍ଦିରର 392ଟି ସ୍ତମ୍ଭ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିରର କେତେ ଗୋଟି ଦ୍ୱାର ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଭଲ ଭାବେ ଶୁଣନ୍ତୁ। ଅଯୋଧ୍ୟାର ରାମ ମନ୍ଦିରର କେତେ ଗୋଟି ଦ୍ୱାର ଅଛି? ଅପସନ୍ ଏ 53ଟି, ଅପସନ୍ ବି 55ଟି, ଅପସନ୍ ସି 44ଟି, ଅପସନ୍ ଡି 45ଟି। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 44ଟି। ଅଯୋଧ୍ୟାର ରାମ ମନ୍ଦିରର 44 ଗୋଟି ଦ୍ୱାର ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିରର ଲମ୍ବ କେତେ ଫୁଟ? ଅଯୋଧ୍ୟାର ରାମ ମନ୍ଦିରର ଲମ୍ବ କେତେ ଫୁଟ? ଅପସନ୍ ଏ 380 ଫୁଟ, ଅପସନ୍ ବି 370 ଫୁଟ, ଅପସନ୍ ସି 360 ଫୁଟ, ଅପସନ୍ ଡି 350 ଫୁଟ। ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 380 ଫୁଟ। ଅଯୋଧ୍ୟାର ରାମ ମନ୍ଦିରର ଲମ୍ବ 380 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିରର ଓସାର କେତେ ଫୁଟ? ଅପସନ୍ ଏ 350 ଫୁଟ, ଅପସନ୍ ବି 250 ଫୁଟ, ଅପସନ୍ ସି 260 ଫୁଟ, ଅପସନ୍ ଡି 270 ଫୁଟ। କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 250 ଫୁଟ। ଅଯୋଧ୍ୟାର ରାମ ମନ୍ଦିରର ଓସାର 250 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିରର ପରିସରରେ କେତେ ହଜାର ଯାତ୍ରୀଙ୍କର ରହିବାର ସୁବିଧା ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଯୋଧ୍ୟାର ରାମ ମନ୍ଦିରର ପରିସରରେ କେତେ ହଜାର ଯାତ୍ରୀଙ୍କର ରହିବାର ସୁବିଧା ଅଛି? ଅପସନ୍ ଏ 35,000, ଅପସନ୍ ବି 45,000, ଅପସନ୍ ସି 25,000, ଅପସନ୍ ଡି 30,000। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା 25,000। ଅଯୋଧ୍ୟାର ରାମ ମନ୍ଦିରର ପରିସରରେ 25,000 ଯାତ୍ରୀଙ୍କର ରହିବାର ସୁବିଧା ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିରର କେଉଁ ଜିନିଷ ଆଦୌ ବ୍ୟବହାର ହୋଇନାହିଁ? ଅପସନ୍ ଏ ଷ୍ଟିଲ୍, ଅପସନ୍ ବି ଲୁହା, ଅପସନ୍ ସି ଇଟା, ଅପସନ୍ ଡି ପଥର। କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲୁହା। ଅଯୋଧ୍ୟାର ରାମ ମନ୍ଦିର ଯେଉଁ ତିଆରି ହୋଇଛି, ସେଟାର ଆଦୌ ଲୁହା ବ୍ୟବହାର ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରର ପରିସରରେ କେଉଁ ଗଛ ଲଗାଇଛନ୍ତି? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରର ପରିସରରେ କେଉଁ ଗଛ ଲଗାଇଛନ୍ତି? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମ, ଅପସନ୍ ସି ପାରିଜାତ, ଅପସନ୍ ଡି ଆମ୍ବ। କିଏ କହିପାରିବ ଏଥିମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରିଜାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିରର ପରିସରରେ ପାରିଜାତ ଗଛ ଲଗାଇଛନ୍ତି। ଆଜିର ଶେଷ ପ୍ରଶ୍ନ, ଅଯୋଧ୍ୟାର ରାମ ମନ୍ଦିର କେଉଁ ଷ୍ଟାଇଲରେ ନିର୍ମାଣ କରାଯାଇଛି? ଅପସନ୍ ଏ ଚକ୍ର, ଅପସନ୍ ବି ରଥ, ଅପସନ୍ ସି ଗମ୍ବୁଜ, ଅପସନ୍ ସି ନାଗରା। କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନାଗରା। ଅଯୋଧ୍ୟାର ରାମ ମନ୍ଦିର ନାଗରା ଷ୍ଟାଇଲରେ ନିର୍ମାଣ କରାଯାଇଛି।